ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ୍ର ଡ୍ୟାମ୍ ଖୋଲିବା ଦ୍ୱାରା ମହାନଦୀର ତଳିଆ ଅଞ୍ଚଳରେ ଏକ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ଆମେ ଅଛୁ ବର୍ତ୍ତମାନ କଟକ ଜିଲ୍ଲା ଉତ୍ତର ବାଙ୍କି ଓସ୍ତିଆ ପଞ୍ଚାୟତରେ ଏବଂ ଓସ୍ତିଆ ଗ୍ରାମରେ ମଧ୍ୟ ପହଞ୍ଚିଛୁ ବର୍ତ୍ତମାନ ଦେଖିପାରୁଥିବୁ ସିଧାସଳଖ ଚିତ୍ର ମୁଁ ଆପଣଙ୍କୁ ଦେଖାଇବି ବର୍ତ୍ତମାନ ଇଏ ହେଉଛି ଓସ୍ତିଆ ଗ୍ରାମର ମୁଖ୍ୟ ରାସ୍ତାର ଦୃଶ୍ୟ ବର୍ତ୍ତମାନ ଏଠି ଅଣ୍ଟାଏ ଅଣ୍ଟାଏ ଉଚ୍ଚର ପାଣି ବର୍ତ୍ତମାନ ବନ୍ୟା ପାଣି ପ୍ରବାହିତ ହେଉଛି ଯାହାଫଳରେ ଏଇ ଗାଁଟି ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି କେବଳ ଯୋଗାଯୋଗର ଏକମାତ୍ର ମାଧ୍ୟମ ହେଉଛି ସରକାରୀ ବୋଟ ଆଉ ଅନ୍ୟ ଉପାୟରେ ଏଇ ଜାଗାକୁ ଆସିବା ବଡ଼ ମୁସ୍କିଲ୍ ହୋଇପଡ଼ିଛି ତ ଆମ ସେଥିରେ ଅଛନ୍ତି ଏଇଠି ଗ୍ରାମବାସୀ ଦେଖିପାରୁଥିବେ କେଉଁଭଳି ଭାବରେ ଠିଆ ହୋଇଛନ୍ତି ଅଣ୍ଟାଏ ଅଣ୍ଟାଏ ପାଣିରେ ବର୍ତ୍ତମାନ ଠିଆ ହୋଇଛନ୍ତି ତାଙ୍କଠୁ ପ୍ରତିକ୍ରିୟା ନେବା ଆମ ପାଖରେ ଜଣେ ଶିକ୍ଷକ ଅଛନ୍ତି କ'ଣ କହିବେ ଆଜ୍ଞା କେଉଁଭଳିଆ ପରିସ୍ଥିତି ବର୍ତ୍ତମାନ ବର୍ତ୍ତମାନ ଏଇ ବନ୍ୟା ଫଳରେ ଆମର ଏଠି ନାଇଣ୍ଟି ଏଇଟ୍ ପରସେଣ୍ଟ କୃଷି ଉପରେ ଡିପେଣ୍ଡ କରନ୍ତି ଆଠଶହ ହଜାର ଏକର ଏରିଆ ପୁରା ଗଲା ଧାନ ନଷ୍ଟ ହୋଇଥିଲା ସବୁ ରୁଆ ରୁଇ କରିକି କରିଦେଇଥିଲେ ତିରିଶ ହଜାର ଚାଳିଶ ହଜାର କୋଡ଼ିଏ ହଜାର ଏମିତି ଲୋକମାନେ ଖର୍ଚ୍ଚ କରିଥିଲେ ସିଏ ଗଲା ଅନ୍ୟାନ୍ୟ ଫସଲ କାକୁଡ଼ି ଭେଣ୍ଡି ଜହ୍ନି ସବୁ ଗଲା ଆଉ ତିନି ପା ଘରେ ସେଭେଣ୍ଟି ଫାଇଭ୍ ପରସେଣ୍ଟ ସମସ୍ତଙ୍କ ଘରେ ପାଣି ପଶିଗଲାଣି ବର୍ତ୍ତମାନ ବାୟୁ ଜଗତରୁ ବିଚ୍ଛିନ୍ନ ଆଉ ଦୁଇଥର ରନ୍ଧା ଖାଦ୍ୟ ଦିଆଯାଇଛି ଆଉ ପ୍ରଶାସନ ତରଫରୁ ଆଗକୁ କ'ଣ ମିଳିବ ଏମିତି କହିପାରୁନୁ କିନ୍ତୁ ଏଇଭଳିଆ ଦୁର୍ଦ୍ଦଶା आउ साप बेङ बिछा घर भेती पसि आउँदै जो मैले वृद्ध कि पेसेन्ट सानो पर्वती समय आहुरी दुःख दोब महानदी एमति रोगी मारिस्थिति पूरा जटिल अब आम गाँ र तिन भाग लोक आमे हैरान छु किसिम आडे जुवा बाटो तर रोसै गरिक আমাৰ নিহাতি পাল দৰকাৰ এই যি বৰ্ষা বৰ্ষী হ'লে এই ন ঘৰে পানী হলানে আমি যি উচ্চা জাগা দেখি আশ্ৰয় নবু গাই গৰু অসুবিধা সেই গাই গোৰু যাওঁ হ'ব আমি নিজে ৰহিব অসুবিধা নিহাতি পাল ফাল দৰকাৰ তাৰপিছত আমাৰ যি শুকিলা খাদ্য দৰকাৰ এই যি ৰন্ধা খাদ্য দিয়ে স্ত্ৰী লোক সেইটোকে যাবি খাই পাওঁ আমাৰ নিহাতি যি শুকিলা জিনিছ দৰকাৰ বৰ্তমান বঢ়ু বঢ়ু বঢ়ি চালি থাকিল এই না যায় ঘৰ ভিতৰত পচিলে বোলে জমি বাডীত সব যা ৰোৰুব গ'লা বাকী এইবাৰ ৰ আমাক অসুবিধা হ'ল আমস্কাৰ দেখুচোন এই আমাৰ অস্তি পঞ্চায়তৰ অতিয়া গ্ৰামেৰে পানী এতিয়া প্ৰবল পানী হ'লে অণ্টাই উপৰ পাণি হ'লে আঢ়ুচ্য়ে বঢ়িব দেখুৱাই মন্দিৰ ফন্দিৰা সব আমাৰ বুঢ়ি গ'ল লোক খাই পাওঁ যা প্ৰশাসন ই আছিলে কালি ৰাতিৰে ৰোষে হৈছিল আজি সকলো ৰোষা হৈ থাকে আৰু ৰন্ধা খাদ্য শুকিলা খাদ্য কাহি নাই গাই গৰু সব মানে অসুবিধা কিবা কাই লোক মানে হৰাণ হিচাপে পলিথিন পলিথিন নাই শুকিলা খাদ্য যিহেতু যোগাই দিলে লোক মানে সুৰক্ষিতভাৱে ৰ ଆଜ୍ଞା ସେଇ ପାଣିର ସମସ୍ୟା ବର୍ତ୍ତମାନ ଆମ ଗ୍ରାମରେ ଯେ ଗଲାକାଲିଠୁ ପାଣି ପ୍ରବେଶ କରିଛି ପାଣି ପ୍ରବେଶ ଫଳରେ ସମସ୍ତେ ଆମ ଗ୍ରାମକୁ ଆମ ପଞ୍ଚାୟତକୁ ଯିବା ଆସିବା ଯାହା ବି ରାସ୍ତା ସବୁ ବନ୍ଦ ହେଇଛି ଗଲାକାଲିଠାରୁ ଏବେ ଇରାକୁଦ ଗେଟ୍ ତ ଖୋଲି ଚାଲିଛି ପାଣି ବି ବଢ଼ି ଚାଲିଛି ପାଣିର କମିବାର ପ୍ରଶ୍ନ ଉଠୁନି ସେଥିପାଇଁ ସମସ୍ତେ ଦୁର୍ଦ୍ଦଶା ଭୋଗଛୁ ପ୍ରଶାସନକୁ ଏତିକି ଅନୁରୋଧ ଯେ କି ଆମ ପାଇଁ ଯାହା ଯାହା ବି ଦରକାର ସେଇଟା ଟିକେ ଆମ ପାଇଁ ସହଯୋଗ କରନ୍ତୁ ଆମର ମୁଖ୍ୟ ହେଲା ପିଇବା ପାଣି পানীয় জল ৰন্ধা খাদ্য ৰচ লোক শুকিল বোৰ্ডটো কালি ঠাৰু পিছে ৰন্ধা খাদ্য দিয়া যাওঁ বাকী আ যা দৰকাৰ প্ৰশাসন আমাৰ এতিয়া অনুৰোধ যি কি আমি বৰ্তমান শুনো ঠাই গ্ৰামবাসীৰ প্ৰতীক্ৰিয়া বৰ্তমান ପ୍ରଶାସନ ପକ୍ଷରୁ କେବଳ ଦୁଇଥର ରନ୍ଧା ଖାଦ୍ୟ ଦିଆଯାଇଛି ଗ୍ରାମବାସୀଙ୍କୁ ଗତକାଲିଠାରୁ ଗ୍ରାମରେ ପ୍ରବେଶ କରୁଛି ବନ୍ୟା ପାଣି ବର୍ତ୍ତମାନ ଗ୍ରାମର ଅଧିକାଂଶ ଲୋକଙ୍କ ଘରେ ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳ ପ୍ରବେଶ କରିଛି ଯାହାଫଳରେ ଲୋକେ ଘରେ ରହିବା ମୁସ୍କିଲ ହୋଇପଡ଼ିଛି ବର୍ତ୍ତମାନ ଛାତ ଉପରେ କୋଡ଼ିଆ କରିକି ବର୍ତ୍ତମାନ ଲୋକେ ରହିବା ଆରମ୍ଭ କଲେଣି କାରଣ ଧୀରେ ଧୀରେ ବର୍ତ୍ତମାନ ମହାନଦୀର ଯେଉଁ ଜଳସ୍ତର ରହିଛି ଆସ୍ତେ ଆସ୍ତେ ବଢ଼ିବାରେ ଲାଗୁଛି ଯାହା ସରକାରଙ୍କ କହିବା ମୁତାବକ ସନ୍ଧ୍ୟା ସମୟରେ ବନ୍ୟାର ସ୍ଥି ଆହୁରି ସଙ୍ଗୀନ ହେବାର ରହିଛି ତେବେ ଯେଉଁ ଏଇଠିକାର ଯେଉଁ ଲୋକ ରହିଛନ୍ତି ସେମାନଙ୍କୁ ଶୁଦ୍ଧ ପାନୀୟ ଜଳ ଏବଂ ଶୁଖିଲା ଖାଦ୍ୟ ଏବଂ ପଲିଥିନ୍ ଯୋଗାଇ ଦେବା ପାଇଁ ବର୍ତ୍ତମାନ ଗ୍ରାମବାସୀମାନେ ଦାବି କରିଛନ୍ତି ଅନ୍ୟପଟେ ଏହି ବନ୍ୟା ଆସିବା ଫଳରେ ବର୍ତ୍ତମାନ ହଜାର ହଜାର ହେକ୍ଟର ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇ ରହିଛି ଯଦି ତିନିରୁ ଚାରି ଦିନ ଏହିଭଳି ଭାବରେ ରୁହେ ତେବେ ଅନେକ ପନିପରିବା ଫସଲଠାରୁ ଆରମ୍ଭ କରି ଧାନ ଫସଲ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାର ସମ୍ଭାବନା ରହିଛି ଓସ୍ତିଆ ଗ୍ରାମ ପଞ୍ଚାୟତରୁ ସନ୍ତୋଷ ବାରିକ ଓଡ଼ିଶା ଭାସ୍କର